ମାଘା କି ଗରମ ହଉଛି। ଏ ଭଉଣୀ ଯା ଏ ମା ଯା ଏ ବାଛା ଛୁଆ ମା ଯା ଠିଆ ହେଇଛୁ ବାରମ୍ବାର ମା ଯା ମନା କରୁଛୁ ମୁଁ ହଲେଇଲା ବେଳେ ଆସିକି ଦେଖେନି ମା ଯା ସବୁବେଳେ ଦେଖିଲୁ ମା ଯା ବେଦ ଛୁଆ ମା ଯା ମତେ ସବୁବେଳେ ରଖେଇ ଦଉନି ମା ଯା ତ ବହୁତ ପିଆ ମା ଯା ସକାଳେ ଦେଖିଲୁ ରାତିରେ ଦେଖିଲୁ ମାଗା ସବୁବେଳେ ଦେଖିଲୁ ବେଦ ଛୁଆ ମା ଯା ଗନ୍ଧୁଛି ତ ବହୁ ପିଆକୁ ଗନ୍ଧୁଛି ମାଗା ଆସ ମା ଯା ବେଦ ଛୁଆ ମା ଯା ମାନେ ଚୋରି ହେଇଗଲା ମା ଯା ବାଣ୍ଡୁ ଉପରକୁ ଅଡୁଛୁ କଣ ମା ଯା ଉପରେ କେଉଁ ଅଛି ମା ଯା ବାଟ ଚୁପ୍ ଚୁପୁ ବାଣ୍ଡୁକୁ ଚୁପ ହେବି ମାଗା ମାଲିକକୁ କେହି କେହି ମାଲିକ ସ୍ତ୍ରୀ କି ମାଗା କେହି ପାରୁନି ଆସିଲେ ମାଗା ଆଜି ମାଲିକ ମାଗା ଆଜି ମାଲିକ ସ୍ତ୍ରୀକୁ କହିବା ଆସେ ଆସେ ମାଗା କୁଆଡେ ବାଣ୍ଡ ଅନଉଛୁ ଆରେ ମାଗା ବାଣ୍ଡ ମାଗା ସବୁବେଳେ ଅନଉଛୁ ମାଗା ଇଆଡେ ଅନଉଛୁ ସିଆଡେ ଅନଉଛୁ ମାଗା ମୁଁ ମାଗା ବାଥରୁମ ଯାଉଛି ମାଗା ଏଇଠି ଯାଅ ମାଗା ମାଗା ଏଇଠି ଚାଲୁ ବେଦ ଛୁଆ ମାଗା ଦେ ତ ଚପଲ ଦେ ମାଗା କଣ୍ଡମ ଖୋଲି ନା ବାଣ୍ଡ ବାଣ୍ଡ ଲୁକି ଖୋଲି ମାଗା